हेलो फ्रेंड्स नमस्कार। आज संडेटा से आज मार्केट जावाटा छुट्टी बाहर छु गाई मार गोरु मार जानी से बहुत बड़ पहाड़ आड़े नेबू। यहाँ मोर दीदी आइला दी जन नौचु से बहुत ऊपर को नेबू बोधे लगुच देखनी यहाँ हूँ आमर गोरु गोरु मार आज जीवु देखु सियाड़े गला देखे एडे एडे बड़ बड़ पहाड़ जाक देखले आप छानिया भी हो सेठू गाँ भी देखेबी आपन को। ये भाई देख मत आज गाँ लोक गोपाल बनई दे एते गाय जाक कड़ हजेबी ना कौन ना घर लोक भी किसी जानू ना ना कौन आज मत गोपाल बनई दे देख टे एते गाय गुड़ा कौन मु पारि ये मैंने बुझुना घर लोक मत गोटे गोपाल बनई दे आम गोरु को गोटे स्विच अच्छे दबाइले सी ऑटोमेटिक धाई पड़े भाई देख भाई ये चिपी देले से दौड़ ऑटोमेटिक तार स्विच होची सेटा रे आउ देखने बा से ऊपर को गला पर मोबाइल भी चार्ज एते ना देखे भी पहाड़ जाक बहुत उच्च उच्च जगार अच्छी सियाड़े पुणी नेबा कहते मो द्वारा हेब कि ना देखा ऊपर को गले मुझे जनइबी आंकर ड्यूटी गोटे बड़ मुस्किल हो भाई जीवन रे तमें जाओनी गुरु मार ना पस्तब मुझे पस्तौची केबे न जाए कि गाई सेटा आमर बिल एमान को संभाळाटा बहुत मुस्किल हो गोटे अध दिन कहले भूल नाई किंतु ए मानक आउरी संभाली हेबो कहू देख आहरी से पहाड़ उपर नेबू ना कौन ना एत दूर है पहुँचुनु हम पहाड़ उपर डायरेक्ट पहुँचले सीधा आपन को देखेबी को जगार मु गोरु मान को नहीं से जगह पहुँचला बेलू मोर आउट ऑफ डेलीवरी हो भाई जाऊँची जदि तो बंची आपण को से जगह सहित तो मुझे देखा देवी जदि ना तो अधा वीडियो आका देखिकी रही कमेंट कर पचारे भाई तुम्हें कौटी एमती पचारे मुझे आपे आपे रिप्लाई देवी ना देख भाई पहाड़ तो स्टार्ट हो गला कहीं लगुनि मुझे बंचिकी फेरबी कहला पर अलरेडी पहाड़ स्टार्ट हो गला मोर जीवन ये अधूरा हो रहीगला। फ्रेंड्स गुरु मारा शिखिली जे छता ना दीदी जड़े छता धरला मत देलानी से बाध्य है छता गोटे नेचुराल छता तैयार करने आम गाँव
ନୂଆ ଛତା ନୂଆରେ ଗାଈ ମାରାଇଲି ନୂଆରେ ବି ଛତା ଦେଲେନି କିଛି ନାହିଁ ହେଲା ଏବେ ରେଡ଼ି ହେଲା ତ ଚାଲ ଗୁରୁଦାର ସବୁ ଗଲେଣି ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ବହୁତ ପାହାଡ଼ ଉପରେ ଅଛୁ ବର୍ତ୍ତମାନ ଆଉ ଗାଁ ଠାରୁ ମାତ୍ର କେତେ କିଲୋମିଟର ହେବ ଅନୁମାନ କରି କହିବାକୁ ଗଲେ ଗୋଟେ 4-5 କିଲୋମିଟର ହେବ ଆଉ ମୁଁ ତ ଛତା ଧରି ନଥିଲି ଦିଦି ପଚକାନି ରହିଗଲେ ଆଉ ଦେଖନ୍ତୁ ଆଉ ମୁଁ ଗୋଟେ ଦେଶୀ ଯୁଗାଡ଼ ଏଇଟା ହେଉଛି କହିବେ ଦେଶୀ ଯୁଗାଡ଼ ଏ ଛତାର ମୂଲ୍ୟ କେତେ ହେବ ଆପଣମାନେ ଟିକେ ଅନୁମାନ କରି କୁହନ୍ତୁ ପ୍ରାଇସ୍ ମାନେ ଦେଖିକି ଟିକେ କୁହନ୍ତୁ କେତେ ହେବ ଆଉ ମନ ପାଇଲା ପରେ କୁହନ୍ତୁ ମାତ୍ର ଆଉ ମନ ନ ପାଇଲା ପରେ କହିଲେ ମୁଁ ବି ମାନିବି ନାହିଁ ଆଉ ଦେଖ ସେପଟ ମଧ୍ୟ ନଦୀ ଯାକ ଦେଖାଯାଉଛି ଦେଖାଯିବନି ଆଉ ଟିକେ ଉପର ପାହାଡ଼ ଯିବୁ ମୁଁ ମୋହନା ବି ଦେଖେଇବି ସେଠୁ ମୋହନା ଆମ ଗାଁ ଆଉ କ୍ୟାମେରାର ସେତିକି କ୍ୱାଲିଟି ନାହିଁ ନହେଲେ ସେ କ'ଣ ଆମର ହରଭଙ୍ଗୀ ନଦୀ ହଁ ହରଭଙ୍ଗୀ ନଦୀ ବି ଦେଖାଯିବ କିନ୍ତୁ ଏବେ ତ ଏଠୁ ଦେଖାଯିବନି ସିଆଡ଼େ ଗଲେ ଆକା ମୁଁ ଦେଖେଇବି ଆଉ ଗୋଟେ ବଡ଼ ପାହାଡ଼କୁ ଯିବୁ ଏବେ ପ୍ରବଳ ବର୍ଷା ହେଲେ ମୁଁ ଯାଇପାରିବିନି କିନ୍ତୁ ଯିବି ଏଠି ଗୋରୁ ଯାକ ଇଆଡ଼େ ଖାଉଛନ୍ତି ଯିବା ଆଉ ଟିକେ ଆଗକୁ ଗଲା ପରେ ମୁଁ ସୁନ୍ଦର ପାହାଡ଼ ଯାକ ଦେଖେଇବି ଦେଖ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ମୁଁ ପୁରା ଟପ୍ ମାଉଣ୍ଟେନ୍ରେ ଅଛି ଆଉ ସେ ଯେଉଁ ପାହାଡ଼କୁ କହୁଥିଲି ସେ ପାହାଡ଼ ତ ମୁଁ ଯାଇପାରିବିନି କାରଣ ବର୍ଷା ବହୁତ ହେଲା ସେଥିପାଇଁ ମୁଁ ତାର ଛୋଟ ପାହାଡ଼କୁ ଆସିଛି ଏଇଟା ଗୋରୁ ଯାକ ତଳେ ଅଛନ୍ତି ମୁଁ ଇଆଡ଼େ ଉପରକୁ ଆସିଛି କାରଣ ଆଉ ନେଚର ବର୍ଷା ପ୍ରବଳ ହେଉଥିଲା ବର୍ଷା ଛାଡ଼ିକି ଦେଖ କୁହୁଡ଼ି ବି ଛାଡ଼ିନି ଟିକେ ଜୁମ୍ କରି ଦେଖେଇ ଦେଉଛି ଏଯାକ ସବୁ କୁହୁଡ଼ି ମୁଁ ପୁରା ମାଉଣ୍ଟେନ୍ ଟପ୍ ଉପରେ ଅଛି ଆଉ କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ ଟିକେ ଜଣାଇବେ ଆମ ଗାଁର ଏରିଆ ଟିକେ କେମିତି ଲାଗୁଛି ତୁମମାନଙ୍କୁ ଆଉ ଏଇଟା ସେ ପଥର ଆଡ଼େ ବି ଟିକେ ଯିବି ସେ ପଥର ଆଡ଼କୁ ଯାଇକି ଭ୍ୟୁ କେମିତି ଆଉଛି ଟିକେ ଦେଖେଇବି ଆପଣମାନଙ୍କୁ ଆଉ ସିଧା ସେପଟ ତ ବୋଧେ ଟିକେ ଟିକେ ଦେଖାଯାଉଛି ସେଟା ଏଇଟା ଡ୍ୟାମ୍ଟା ଏଇଟା ହରଭଙ୍ଗୀ ଡ୍ୟାମ୍ ଏଇଟା ଡ୍ୟାମ୍ଟା ଟିକେ ଦେଖାଯାଉଛି ଆଉ ସେ ନଦୀଟା ଖାରିକୁଆ ନଦୀ ଆପଣ କେତେଜଣ ଦୂର ଦୂରାନ୍ତରୁ ଦେଖୁଥିଲେ ବି ସେ ଗାଁ ନାଁ ଯାକ ଜାଣିପାରିବନି ସେଥିପାଇଁ ଆପଣ ଜଷ୍ଟ ଖାଲି ଦେଖିଥାନ୍ତୁ ତାପରେ ଭ୍ୟୁଜ୍ କେମିତି ଲାଗିଲା ମୋତେ ଟିକେ ଜଣାଇବେ ଫ୍ରେଣ୍ଡସ୍ ଆଉ ମୁଁ ସେପଟ ଯାଇକି ବି ଦେଖେଇବି ଆପଣ ଦୟାପୁର ଓକେ ମୁଁ କୁରାଡ଼ି ଛାଡ଼ିକି ଯାଉଥିଲି ଫ୍ରେଣ୍ଡସ୍ ଏଇଟା ଆମର ଗୋରୁମାରକୁ ଆସିଲେ ଏଇଟା ଆମର ହତିଆର ଆ ବିନା ଗାଈ ଗୋରୁ ମାନେ କିଛି ଖାଇବା ପାଇବେ ନାହିଁ ଦେଖ ଆମେ କିପେଟ୍ ଯିବା ଫ୍ରେଣ୍ଡସ୍ ଟିକେ ମୋତେ ବି ଟିକେ ଦେଖନ୍ତୁ ଯେଉଁ ଅବସ୍ଥାରେ ଅଛି ଆଉ ଫ୍ରେଣ୍ଡସ୍ ନୂଆ ନୂଆରେ ଟିକେ କରୁଛି ଭିଡ଼ିଓ ଯଦି ହେଉନି ବୋଲେ ପ୍ଲିଜ୍ ଟିକେ ସପୋର୍ଟ କରିବେ ଟିକେ ଆଉ କିଛି ବେଶୀ କିଛି କହିବେନି ଏଇଟା ପୁରା ଜଙ୍ଗଲ ଏରିଆଟା ଦେଖନ୍ତୁ ସେପଟ ମାଉଣ୍ଟେନ୍ ଏରିଆଟା ଏଇଟା ନର୍ମାଲ ଟପ୍ ଏରିଆ ଆଉ ଗୋଟେ ଏରିଆକୁ ମୁଁ ଯାଇନି ସେ ଜାଗାକୁ ଯିବାର ଥିଲା ଯେ ଆଉ ବର୍ଷା ହେଲା ବର୍ଷା ପାଇଁ ମୁଁ ବି ଛତା ବି ଧରିନି ଏମିତି ହେଇକି ମୁଁ ଯାଇପାରିଲିନି ଦେଖିନି ଆଉ ଏ ଯାକ ସବୁ ଏଇଟା ଆମେ ଛୋଟବେଳେ ଏଟାକୁ ମଜାରେ ଖେଳିଥାଉ ଏଇଟା ଯେଉଁ ଜାଗାରେ ରଖିଲେ ବି ସେ ଯାକ ଶୀଘ୍ର ହିଁ ଗଜା ହେଇକି ଗଛରେ ପରିଣତ ହେଉଛି ଏଇଟା ଔଷଧ ବୋଧେ ହେଉଛି ଯେ ତାର ନାମ ଓଡ଼ିଆରେ କହିପାରିବି ନାହିଁ ଦେଖିନି ହଉ ବହୁତ ହାଲିଆ ଲାଗିଲା ଭାଇ ଆଉ ଏଇଟା ହେଉଛି ପଥର ଦେଖନ୍ତୁ ମୁଁ ଟପ୍ରେ ଅଛି ଆଉ ଉପରେ ବି ପାହାଡ଼ ଅଛି କିନ୍ତୁ ମୁଁ ସିଆଡ଼କୁ ଯିବି ନାହିଁ ଗାଈ ଗୋରୁ ଯାକ ତଳେ ରହିଗଲା ଆମଠାରୁ ଆଉ ଟିକେ ପାହାଡ଼ ଯାକ ବି ତଳେ ଅଛି ସେ ଜାଗାକୁ ତ ଯାଇ ହେବ ବଟ୍ ସେଟା ଗୋଟେ ଗାଁଟା ଛୋଟିଆ ଗାଁଟା ଅଛି ଏଇଟା ଟିକେ ଦେଖିନି ଆମର ଇଲାକା ସେ ପର୍ଯ୍ୟନ୍ତ ଅଛି ଦୟାକରି ଭାଇମାନେ ଟିକେ କମେଣ୍ଟରେ ଜଣାଇବେ ଆମର କେମିତି ଲାଗିଲା ଆଉ ମୁଁ ସେ ଯେଉଁ ଜାଗାକୁ କହୁଥିଲି ମୁଁ ଫୁଟେଜ୍ ମାଧ୍ୟମରେ ଦେଖେଇବି ଏମିତି ତ ମୁଁ ଆମର ଗୋରୁ ଯାକ ସେ ତଳ କାନିରେ ଅଛନ୍ତି ଫିଲ୍ଡ ଟିକେ ଦେଖିନିଅନ୍ତୁ ଏଇଟା ସବୁ ପଥର ଯାକ ଆମର ଗୋରୁ ଯାକ ସେ ତଳ ପଟେ ଅଛନ୍ତି କାରଣ ଏ ଜାଗାକୁ ଆଣି ହେଉଛି କିନ୍ତୁ ନେବାଟା କଷ୍ଟ ହେଇଯାଉଛି ଭାଇ ସତରେ ଏତେ କଷ୍ଟ ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ଆସିଛି ତ ଆଉ କେବେ ଆସିପାରିବି କି ନାହିଁ ବୋଲି ଏକାଥରେ ବ୍ଲଗ୍ସ କରିକି ଯିବି ବୋଲି ଭାବିକି ମୁଁ
ଏକାଥରେ ପ୍ରିପାରେସନ୍ ହେଇକି ଆଇଥିଲି କିନ୍ତୁ ଡ୍ରେସ୍ ଟିକେ ଦେଖିନି ଏଇଟା 3.5 କୋଟି ହେବ। ଆପଣଙ୍କୁ ଦେଖିଲେ ବି ଲାଗୁଥିବ ଯେ ଆଉ କ'ଣ କହିବି। ଦେଖନ୍ତୁ ଏ ଏରିଆଟା ମୋର କ'ଣ ଗୋଟେ ସେ ହଁ ହାତ ତିଆରି ଛତା ମୁଁ ପାଶରିକି ଆଇଲି, ନହେଲେ ସେଇଟା ବି ଦେଖେଇଥାନ୍ତି। ମୁଁ ଛତା ନେଇକି ଆଇନଥିଲି, ଦିଦି ଜଣେ ଛତା ଧରିକି ଆଇଛି। ପଥର ଯାକ ଟିକେ ଦେଖ ଭାଇ, ନେକ୍ସଟ ଟାଇମ୍ ଦେଖିବା ସେ ଜାଗାକୁ। ଆପଣ ଏମିତି ହିଁ ସପୋର୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି ଭୁଲ ହେଉଛି କେଉଁଠି ଠିକ୍ ହେଉଛି। କାରଣ ମୁଁ ନୂଆରେ କରୁଛି, ମୁଁ କେଉଁଟା ଭୁଲ ଠିକ୍ ମୁଁ ଜାଣିପାରୁନାହିଁ ଭାଇ। ସେଥିପାଇଁ ଦୟାପୂର୍ବକ କହିବେ କେଉଁଠି ଭୁଲ ହେଉଛି କେଉଁଟା ଠିକ୍ ହେଉଛି। ଟ୍ରାଏ କରିବି। ଆଉ ଏଇଟା ଛୋଟିଆ ମାତ୍ର ପାହାଡ଼, ଆଉ ବଡ଼ ପାହାଡ଼କୁ ଗଲା ପରେ ମୁଁ ଡ୍ରୋନ୍ ମାଧ୍ୟମରେ ଦେଖେଇବି। ଡ୍ରୋନ୍ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ନିଶ୍ଚୟ ମୁଁ ଦେଖେଇବି। ଏମିତି ଆମର ଆଦିବାସୀ ଗାଁ ମାନଙ୍କ ଫାଷ୍ଟ ମୁଁ ଟ୍ରାଭେଲ୍ କରିବି। ଆଦିବାସୀ ଗାଁ ଆପଣ ଯଦି ଚାହିଁବେ ଯେଉଁ ଜାଗାରେ ଡାକିଲେ ମଧ୍ୟ ମୋ ପାଖରେ ଡ୍ରୋନ୍ ଅଛି, ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚିବି। ସେଥିପାଇଁ ମୋ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିକି ଲାଇକ୍ ସେୟାରରେ ସପୋର୍ଟ କରନ୍ତୁ ଭାଇମାନେ। ଆପଣଙ୍କ ଜାଗାକୁ ମୁଁ ପହଞ୍ଚିବା ପାଇଁ ଚାହେଁ, ଆପଣଙ୍କ ଭଲ ପାଇବା ବି ମୁଁ ଚାହେଁ। ସେଥିପାଇଁ ମୋତେ ଦୟାପୂର୍ବକ ସପୋର୍ଟ କରନ୍ତୁ। ଯେଉଁ ଜାଗାରେ ଭୁଲ ଟିକେ ଜଣାଇବେ। ନିହାତି ମୁଁ ଫେରିବା ପରେ ଆଉ ତ କିଛି ଭିଡ଼ିଓ କରିହେବ କି ନାହିଁ। ମେଘ ଟିକେ କ୍ଲିଅର୍ ହେଇଛି, ତଥାପି ଘରକୁ ଯିବି ଏବେ ବାହାରିବୁ। ଆଉ 4ଟା ବି ହେଇଗଲାଣି, ଗୋରୁ ବାନ୍ଧିକି ପୁଣି ମାର୍କେଟକୁ ବାହାରିବୁ। ଆଉ ଏଇଟା ହେଉଛି ଟୋଟାଲି ଆମର ଗାଁଟା। ପରେ ବିଲ ଯାକ ବି ମୁଁ ଆପଣଙ୍କୁ ଫୁଟେଜ୍ ମାଧ୍ୟମରେ ଦେଖେଇବି, ସେଟା ବି ଦେଖି ମୋତେ ଦୟାପୂର୍ବକ ଜଣାଇବେ। ଆଉ ଗାଇସ୍ ରହିଲି, ଭ୍ୟୁଜ୍ କେମିତି ଲାଗିଲା ଟିକେ ଜଣାଇବେ। ବାଏ ଫ୍ରେଣ୍ଡସ୍, ଏବେ ସରିଲା, ଆମେ ବାହାରିବୁ। 4:30 ପ୍ଲସ୍ ହେଇଗଲାଣି, ଗୋରୁମାନେ ବି ଅଛନ୍ତି। ଆଉ ଏବେ ବାହାରିବୁ। ଘରେ ଯାଇ କେତେବେଳେ ପହଞ୍ଚିବୁ ସେଇଟା ବି ଆମକୁ ଜଣା ନାହିଁ। ବର୍ଷାରେ ପୁରା ଭିଜି ଯାଇଛନ୍ତି ଆଙ୍କେମାନେ, ଆମେମାନେ ସବୁ ଭିଜି ଯାଇଛୁ। ଦେଖ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲା, ଆମେ ପହଞ୍ଚିବୁ। ଟିକେ ଗଲା ପରେ ଆମର ଗୋଟେ ବଳଦ ଅଛି, ଦେଖେଇବି। ଅଟୋମେଟିକ୍ ସେନ୍ସର୍ ଲାଗିଛି ଭାଇ, ଛୁଇଁଲେ ସିଏ ପଳାଉଛି। ମାନେ କ'ଣ, ସେଇଟା ଗୋଟେ ବନ୍ଦେ ଭାରତ ଟ୍ରେନ୍। ସେଇଟା ତଳେ ପଛରେ ରହିଯିବ ଭାଇ। ଆମର ଗୋରୁ ଗୋଟେ ଦେଖିଦେବେ, ସେ ବନ୍ଦେ ଭାରତ କ'ଣ କିଛି କାମ ଦେବନି, ସେ ରକେଟ୍ ଫକେଟ୍ କିଛି କାମ ଦେବନି ଭାଇ, ଭୟଙ୍କର ସ୍ପିଡ଼ରେ ଯିବ। ଫ୍ରେଣ୍ଡସ୍, ଏବେ ଆମେ ଯିବା ସେଇ ଇଲେକ୍ଟ୍ରିକାଲ୍ ବଳଦ ପାଖକୁ। ଆଉ ସେ ଛୁଇଁଲେ ବିଚିତ୍ର ହେଉଛି। ଫାର୍ଷ୍ଟ ଗିୟର୍, ସେକେଣ୍ଡ ଗିୟର୍, ଥାର୍ଡ଼ ଗିୟର୍ ରହୁଛି ଯେ ଫାର୍ଷ୍ଟ ଗିୟର୍ରେ ଦେଖେଇବି। ଏଇଟା ମାତ୍ର ଫାର୍ଷ୍ଟ ଗିୟର୍, ଏଇଟା ଫାର୍ଷ୍ଟ ଗିୟର୍ଟା। ଆଉ ସେକେଣ୍ଡ ଗିୟର୍ ଅଛି, ସେକେଣ୍ଡ ଗିୟର୍ଟା ଦେଖେଇବି। ଫାର୍ଷ୍ଟ ଗିୟର୍ ପଡ଼ିଛି, ଆହୁରି ଚାର୍ଜ ହେବ। ଏଇଟା ହେଲା ସେକେଣ୍ଡ ଗିୟର୍। ଆହୁରି ଥାର୍ଡ଼ ଗିୟର୍ ଅଛି ଭାଇ, ଜମା ହେବନି। ଏଇଟା ଥାର୍ଡ଼ ଗିୟର୍, ଏଇଟା ହେଉଛି ଥାର୍ଡ଼ ଗିୟର୍। ଆହୁରି 2-3ଟା ଅଛି ଯେ ଚିହ୍ନି ପାରୁନି। ଏବେ ପାଖରେ ବି ରହିବନି, ସେଟା ଏକ ପକେଇଲେ ବି ହେବନି। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ପୁଣି ଆମ ଘରକୁ ପହଞ୍ଚିଲୁ। ଆଜି ମୋତେ ବନେଇ ଦେଇଥିଲେ ଗୋପାଳ। ଆଉ ଗୋପାଳ ଷ୍ଟୋରିଟି ଏଇଟି ଏଣ୍ଡିଂ ହେଲା। ଆଉ ଦେଖନ୍ତୁ ଆମେ ଗାଁକୁ ପହଞ୍ଚିଲୁ। ଏ ବଳଦ ମାନେ ବହୁତ ରଙ୍କଣା ହେଉଛନ୍ତି ଭାଇ, କ'ଣ କହିବି। ଆମେ ଘରେ ବର୍ତ୍ତମାନ ପହଞ୍ଚିନୁ। ଆଉ ଟିକେ ସମୟ ଅଳ୍ପ ଅଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଦେଖନ୍ତୁ ଆମର ଆଜିର ବ୍ଲଗିଂରେ ଆମର ପ୍ରକୃତି କେମିତି ଥିଲା, ଆମର ଦୃଶ୍ୟ କେମିତି ଥିଲା ଆମ ଗାଁର। ଆଉ ଆଦିବାସୀ ପିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣମାନେ କେତେ ଉଚ୍ଚ ପାହାଡ଼କୁ ଯାଇଥିବେ। ମୁଁ ତ କାହିଁ, ଏଇଟା ଆମର ଚାର୍ଜ ଗାଡ଼ି। ଏତେ କଥା ଭାଇ, ଏ ଭାଇରେ ଭୟଙ୍କର ଚାର୍ଜ ଗାଡ଼ି ଭାଇ। ଏଇଟା ବର୍ତ୍ତମାନ ପହଞ୍ଚିଲ ଆମ ଘରକୁ। ଏଇଟା ମାମାନେ ଅଛନ୍ତି ସବୁ। ଆଉ ଫ୍ରେଣ୍ଡସ୍ ଜଣାଇବେ ଆଉ ଆଜିର ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ ଗାଁ ହେଲା ଏଟା।
ଆଉ ଗଜପତିର ଯିଏ ବି ଦେଖୁଛ ଟିକେ କମେଣ୍ଟରେ ଜଣାଇବେ ଭାଇ। ଥ୍ୟାଙ୍କସ୍, ଏତିକିରେ ରଖୁଛି, ବାଏ ବାଏ। ଫ୍ରେଣ୍ଡସ୍, ଏଇଟା ଏ ଜାଗାକୁ ଗାଈମାର ନେବାର ଥିଲା ଆଜି। ଆଉ ଏଇଟା ବହୁତ ଉଚ୍ଚରେ ଅଛି ଜାଗାଟା, ଗଲେ ବେଶୀ ଏରିଆ ଦେଖାଯାଉଛି, ଭଲ ଲାଗିଥାନ୍ତା, କିନ୍ତୁ ମୁଁ ଯାଇପାରିଲି ନାହିଁ। ବର୍ଷା ପ୍ରବଳ ହେଲା, ଅଧାରୁ ଗୋରୁ ଚରେଇକି ଆଣିଲୁ ଏ ଜାଗାକୁ। ଆଉ ଯଦି ଡ୍ରୋନ୍ ହେବ କହିଲେ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇବି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଯୋଡ଼ି ରୁହନ୍ତୁ। ଆଉ ଯେତିକି ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯେଉଁ ଜାଗାରେ ଭୁଲ ହେଉଛି କି ଆପଣ କମେଣ୍ଟ ମାଧ୍ୟମରେ ଦୟାକରି ଜଣାଇବେ। ଆପଣଙ୍କର କମେଣ୍ଟ ଆମର ମୂଲ୍ୟବାନ ରହୁଛି ଭାଇ। ସେଥିପାଇଁ ରହିଲି ଆଜିର ଭିଡ଼ିଓରେ ଏତିକି। ଆଉ ସମସ୍ତେ ଭଲରେ ରୁହ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।